ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚାଟଶାଳୀର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛୁ। ରାମାୟଣର ଆଉ ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ବୀର ହନୁମାନ। ଏହି ବାନରମାନଙ୍କ ମଧ୍ୟରୁ ସବୁଠାରୁ ବଳୁଆ ବୀର ଓ ସାହସୀ ବାନର ହନୁମାନଙ୍କ ସହିତ ରାମଙ୍କ ପରିଚୟ ହେଲା। ହନୁମାନ ଏତେ ବଳୁଆ ଥିଲେ ଯେ ଗୋଟିଏ ଗୋଟିଏ ପର୍ବତକୁ ନିଜ ହାତରେ ଟେକି ଧରୁଥିଲେ। ଏତେ ସାହସୀ ଥିଲେ ଯେ ଗୋଟିଏ ପାହାଡ଼ରୁ ଅନ୍ୟ ଏକ ପାହାଡ଼କୁ ଏକା ଡିଆଁ ମାରି ଯାଇପାରୁଥିଲେ। ବଡ଼ ବଡ଼ ଗଛକୁ ସେ ଗୋଟିଏ ଥରକେ ଉପାଡ଼ି ପାରୁଥିଲେ। ରାମ ନିଜ ମୁଦିକୁ ହନୁମାନଙ୍କୁ ଦେଇ ନିଜର ଦୂତ ଭାବରେ ସୀତାଙ୍କୁ ଠାବ କରିବା ପାଇଁ କହିଲେ। ରାବଣ ସୀତାଙ୍କୁ ଲଙ୍କା ନେବା ବାଟରେ ଦେବୀ ସୀତା ତାଙ୍କର ସବୁ ଗହଣାତକ ଏକ ପୁଡ଼ିଆ ବାନ୍ଧି ତଳକୁ ପକାଇ ଦେଇଥିଲେ। ତାହା ସବୁ ବାନରମାନେ ପାଇ ରଖିଥିଲେ। ରାମ ସେହି ଗହଣା ସବୁ ଦେଖି ସୀତାଙ୍କର ବୋଲି ଜାଣିପାରିଲେ। ସମୁଦ୍ର ଚଢ଼େଇ ସମ୍ପାତି। ବାନରମାନେ ଚାରିଆଡ଼େ ଖୋଜାଖୋଜି କରି ଦେବୀ ସୀତାଙ୍କର ସନ୍ଧାନ କେଉଁଠି ପାଇଲେ ନାହିଁ। ହତାଶ ହୋଇ ଶେଷରେ ଭାରତର ଦକ୍ଷିଣ ପ୍ରାନ୍ତରେ ଥିବା ସମୁଦ୍ର କୂଳରେ ପହଞ୍ଚିଲେ। କ'ଣ କରିବେ, କିଛି ଭାବିପାରିଲେ ନାହିଁ। ଫେରିଯିବାକୁ ସାହସ ହେଉନଥିଲା। ଏହିପରି ବ୍ୟସ୍ତ ହୋଇ କିଛି ଦିନ କଟିଗଲା। ଶେଷରେ ସମୁଦ୍ର ଚଢ଼େଇ ସମ୍ପାତି ସହିତ ସେମାନଙ୍କର ଦେଖା ହେଲା। ସବୁ ଶୁଣି ସମ୍ପାତି ରାବଣ ସୀତାଙ୍କୁ ପୁଷ୍ପକ ବିମାନରେ ଲଙ୍କାଦ୍ୱୀପକୁ ନେଇଯାଇଛି ବୋଲି ଜଣାଇଲା। ଲଙ୍କାଦ୍ୱୀପ ସେଠାରୁ ବହୁ ଦୂର ହୋଇଥିବାରୁ କୌଣସି ବାନର ସେଠାକୁ ଯାଇପାରିଲେ ନାହିଁ। ଶେଷରେ ହନୁମାନ ପବନ ଦେବତାଙ୍କ ପୁତ୍ର ହୋଇଥିବାରୁ ଏବଂ ଉଡ଼ିବାର ବିଦ୍ୟା ଜଣାଥିବାରୁ ଉଡ଼ି ଉଡ଼ି ଯାଇ ଲଙ୍କାଦ୍ୱୀପରେ ପହଞ୍ଚିଥିଲେ। ଅଶୋକ ବନରେ ସୀତାଙ୍କୁ ଆବିଷ୍କାର। ପବନପୁତ୍ର ହନୁମାନ ଲଙ୍କାଦ୍ୱୀପରେ ବୁଲୁ ବୁଲୁ ଶେଷରେ ଅଶୋକ ବନରେ ସୀତାଙ୍କୁ ପାଇଲେ। ରାମଙ୍କଠାରୁ ଆଣିଥିବା ମୁଦି ଦ୍ୱାରା ସେ ଦେବୀ ସୀତାଙ୍କର ବିଶ୍ୱାସଭାଜନ ହୋଇପାରିଲେ। ତାପରେ ରାମଙ୍କ ପାଖକୁ ଯିବା ପୂର୍ବରୁ ରାବଣଙ୍କ ଦ୍ୱାରା ଧରା ପଡ଼ିଲେ। ରାବଣ ହନୁମାନଙ୍କୁ ଦଣ୍ଡ ଦେବାକୁ ଆଦେଶ ଦେଲେ। ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ବଣରେ ଛାଡ଼ିଦେବା ପାଇଁ ସେ କହିଲେ। ରାକ୍ଷସମାନେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଦେଲେ। ହନୁମାନ ଡେଇଁ ଡେଇଁ ସାରା ଲଙ୍କାରେ ଲାଙ୍ଗୁଡ଼ ଛାଟି ଛାଟି ସବୁଆଡ଼େ ନିଆଁ ଲଗାଇଦେଲେ। ଚାହୁଁ ଚାହୁଁ ଲଙ୍କା ପୋଡ଼ି ଆରମ୍ଭ ହୋଇଗଲା। ହନୁମାନ ଶେଷରେ ସମୁଦ୍ରକୁ ଯାଇ ସମୁଦ୍ର ଜଳରେ ଲାଙ୍ଗୁଡ଼ ବୁଡ଼ାଇ ନିଆଁ ଲିଭାଇଦେଲେ। ହନୁମାନ ଖୁସି ସନ୍ଦେଶ ନେଇ ଫେରିଆସିଲେ। ହନୁମାନ ଫେରିଆସିବା ପରେ ଖୁସିରେ ବାନର ସେନା ନାଚି ଉଠିଲେ। ହନୁମାନ ଯାଇ ରାମ, ସୁଗ୍ରୀବ ଓ ଲକ୍ଷ୍ମଣଙ୍କୁ ସବୁ କଥା କହିଲେ। ବାନର ସେନା ସହିତ ରାମ, ସୁଗ୍ରୀବ, ଲକ୍ଷ୍ମଣ ଓ ହନୁମାନ ଲଙ୍କାକୁ ଆସିବା ପାଇଁ ଯୋଜନା କଲେ। ସମୁଦ୍ର କୂଳରେ ରାବଣର ଭାଇ ବିଭୀଷଣ ସହିତ ରାମଙ୍କର ସାକ୍ଷାତ ହେଲା। ରାବଣର ଭାଇ ବିଭୀଷଣ ରାମଙ୍କୁ ବନ୍ଧୁ ଭାବରେ ସ୍ୱୀକାର କଲେ ଓ ତାଙ୍କ ଯୋଜନାରେ ସାମିଲ ହେଲେ। ବିଭୀଷଣଙ୍କ ଯୋଜନାନୁଯାୟୀ ବାନର ସେନା ସହିତ ରାମ, ସୁଗ୍ରୀବ ଓ ଲକ୍ଷ୍ମଣ ସେତୁବନ୍ଧ ଦ୍ୱାରା ସମୁଦ୍ର ପାର ହୋଇ ଲଙ୍କାଗଡ଼ରେ ଆସି ପହଞ୍ଚିଲେ। ଯୁଦ୍ଧରେ କୁମ୍ଭକର୍ଣ୍ଣ ଓ ଇନ୍ଦ୍ରଜିତଙ୍କ ମୃତ୍ୟୁ। ରାକ୍ଷସ ରାଜା ରାବଣ ଯେମିତି ଶୁଣିଲେ ବାନର ସେନା ଲଙ୍କା ଆଡ଼କୁ ମାଡ଼ି ଆସୁଛନ୍ତି, ଭାଇ କୁମ୍ଭକର୍ଣ୍ଣଙ୍କୁ ନିଦରୁ ଉଠାଇ ତାଙ୍କୁ ଘଉଡ଼ାଇବା ପାଇଁ କହିଲେ। ରାକ୍ଷସ କୁମ୍ଭକର୍ଣ୍ଣ 6 ମାସ ଶୋଇଲେ 6 ମାସ ଚାହିଁଥାଏ। ତେଣୁ ଅଧା ଶୋଇବାରୁ ସେ ଉଠି ବାନରମାନଙ୍କୁ ଘଉଡ଼ାଇବା ପାଇଁ ନାନା ଚେଷ୍ଟା କଲା। ମାତ୍ର ରାମଙ୍କ ହାତରେ ତାର ବଧ ହୋଇଥିଲା। ତାର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇ ସମୁଦ୍ରରେ ଯାଇ ପଡ଼ିଲା। ତାପରେ ରାବଣ ତାର ବଡ଼ ପୁଅ ଇନ୍ଦ୍ରଜିତଙ୍କୁ ଯୁଦ୍ଧ ପାଇଁ ପଠାଇଲା। ମାତ୍ର ଶେଷରେ ଲକ୍ଷ୍ମଣଙ୍କ ହାତରେ ଇନ୍ଦ୍ରଜିତର ମୃତ୍ୟୁ ହେଲା। ରାକ୍ଷସ ରାଜା ରାବଣର ମୃତ୍ୟୁ। ନିଜର ଭାଇ କୁମ୍ଭକର୍ଣ୍ଣ ଓ ପୁତ୍ର ଇନ୍ଦ୍ରଜିତଙ୍କ ସମେତ ବହୁ ବଡ଼ ବଡ଼ ବୀର ରାକ୍ଷସ ଏହି ଯୁଦ୍ଧରେ ମୃତ୍ୟୁ ହେବାର ଦେଖି ଶେଷରେ ରାବଣ ଯୁଦ୍ଧ କରିବା ପାଇଁ ସଜବାଜ ହେଲେ। ମାତ୍ର ରାବଣର ପାଟରାଣୀ ମନ୍ଦୋଦରୀ ତାଙ୍କୁ ଯୁଦ୍ଧ ନ କରିବା ପାଇଁ ଶତବାରଣ କଲେ। ମାତ୍ର ରାବଣ ସେଥିରେ ଭ୍ରୂକ୍ଷେପ କଲେ ନାହିଁ। ରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ହେଲା। ଶେଷରେ ରାମଙ୍କ ଦ୍ୱାରା ରାବଣ ନିହତ ହେଲେ। ଏହି ଖବର ବିଦ୍ୟୁତ୍ ବେଗରେ ସବୁଆଡ଼େ ବ୍ୟାପିଗଲା। ଯୁଦ୍ଧରେ ରାମଙ୍କର ବିଜୟ ହୋଇଥିବାରୁ ସମସ୍ତେ ଆନନ୍ଦରେ ଉଲ୍ଲସିତ ହୋଇଉଠିଲେ। ଏହି ଖବର ପାଇ ଦେବୀ ସୀତାଙ୍କ ମୁହଁରେ ହସର ଲହରୀ ଖେଳିଗଲା। ତେବେ ଆଜିର ଅଧ୍ୟାୟକୁ ଏଇଠାରେ ରଖୁଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।